ଖୁବ୍ ସୁନ୍ଦର କଥାଟି ମଧ୍ୟ କହିଲେ କିନ୍ତୁ ଯେତେବେଳେ ଆପଣ କହିଲେ କି ଯେ ଜଗତସିଂହପୁର ଯେହେତୁ ଆପଣଙ୍କର ମାଟି ଆପଣଙ୍କର ମାଟି ହେଉଛି ନାଟୁଆ ମାଟି ବା ନାଟକମାନଙ୍କର ଯେଉଁମାନେ ଲେଖୁଛନ୍ତି ସେମାନଙ୍କର ମାଟି ବୋଲି କୁହାଯାଏ କିନ୍ତୁ ଗୋଟେ ଲେଖକ ପାଇଁ ଉତ୍କୃଷ୍ଟ ପରିବେଶ ଆବଶ୍ୟକତା ଥାଏ ଏ କଥା ଆମେ ସମସ୍ତେ ଜାଣିଛୁ ତ ଆପଣଙ୍କ ପରିବେଶ ଆପଣଙ୍କୁ ସହାଇଥିଲା କି ହଁ ଏଇଟା ମୁଁ ତାର ଉତ୍ତର ଉଭୟ ହେବ କାରଣ ଆମ ପରିବାରର ଯେହେତୁ ନିମ୍ନ ମଧ୍ୟବିତ୍ତ ପରିବାର ଥିଲା ତେଣୁ ବାପା ଚାହୁଁଥିଲେ କେମିତି ରୋଜଗାର କରୁ ଆଉ ରୋଜଗାର କରିବା ମାନେ ଏ ସାହିତ୍ୟରେ ପୋଷିବା ନାଟରେ ପୋଷିବା ଏସବୁ ଜିନିଷ ଗୁଡ଼ିକ ତାଙ୍କୁ ଠିକ୍ ଲାଗୁନଥିଲା ତେଣୁ ପାଠ ପଢ଼ିବା ସ୍କୁଲରୁ ଆସିବା ଖେଳିବା ନାହିଁ ଘରେ ବସିବା ଚବିଶ ଘଣ୍ଟା ବହି ପାଖରେ ବସିବା ଏମିତି ଗୋଟିଏ ପରିବେଶ ଥିଲା ମୋ ଜେଜେବାପା ପଣ୍ଡିତ ପରୀକ୍ଷିତ ଆଚାର୍ଯ୍ୟ ସେ କିନ୍ତୁ ପରୋକ୍ଷରେ ବୋଧେ ଭାରି ଭଲ ପାଉଥିଲେ ଏ ଜିନିଷ ଗୁଡ଼ିକ ଭଲ ପାଉଥିଲେ ଏବଂ ମୁଁ ତା ଭିତରେ ଯେତେବେଳେ ଲେଖା ଲେଖୁଥିଲି ସେହି ସମୟରେ ମୋ ମୁଣ୍ଡରେ ରହିଯାଉଥିଲା ଆମ ଗାଁ ପାଖର ଦେବୀ ନଦୀ एटि गएर मन्दिर अघि गहिर बेल भित्र गए मन्दिर शिवको मन्दिर जोटि गए आनुष्ठानिक भावना गए भाङको समा भो गरिदिए जो भाङटाको okay. आम निशा ग्रहण माने सो को आराम खाँदा कहाँ भाङ टिक नबुकि ते अकपट ए निष्कपट लोकगुडिक मते जोगे पानी पावन एवं प्रचुर ग्रिनरी प्रचुर सबुजिमा मो अञ्चल भरपुर ସେଇଠି ବିଭୁତ ପଟ୍ଟନାୟକଙ୍କ ଘର ଡିଙ୍ଗେଶ୍ୱର ସେଇଠି ଛୁଞ୍ଚିପଡ଼ାରେ ଆମର ପ୍ରତିଭା ରାୟଙ୍କ ଘର ଆଉ ସେଇଠି ଆମର ପ୍ରାଣକୃଷ୍ଣ ପରିଚୟ ବୈଜ୍ଞାନିକଙ୍କ ଘର ସେଇଠି ହରପ୍ରସାଦ ଦାସ ଗଜରାଜପୁର ତାଙ୍କ ଘର ଆଉ ଜାତୀୟ କହି ବୀରକିଶୋର ଘର ପୂର୍ଣ୍ଣଙ୍ଗ ପୂର୍ଣ୍ଣ ଗ୍ରାମ ତେଣୁ ଗୋଟେ ଚାରିଆଡ଼େ ଗୋଟେ ପରିବେଷ୍ଟନି ଥିଲା ଆଉ ମୋ ପାଇଁ ଯଥେଷ୍ଟ ଉପାଦାନ ମଧ୍ୟ ଥିଲା ନାହିଁ ନଥିଲା ବୋଲି ସେମିତି କିଛି ନାହିଁ କେବଳ ଗୋଟିଏ କଥା ଥିଲା ଯେ ରୋଜଗାର ନ କଲେ ଆମେ ପେଟ ପୋଷିବା କେମିତି ଆଉ ସଲଜ ଗାଏ ନୀଲଜ ଗାଏ ଅତି ବେହିଆଜି ନାଚିଆଯାଏ ଏ ପ୍ରକାର କଥା ମଧ୍ୟ ଥିଲା ଯଦି ଅତି ବି ନହେବ ନାଚି ପାରିବ ନାହିଁ ତେଣୁ ଏଇ ଯୋଉ ଡର ବି ଥିଲା ତେଣୁ ଆମେ ଯେତେବେଳେ ନାଟକ କରିବାକୁ ଯାଉଥିଲୁ ରାତି ଅଧିକ ଲୁଚି ଲୁଚି ଯାଉଥିଲୁ ଛାତ ବାଟକୁ ପୁରୁ ତଳୁ ଖସୁଥିଲୁ ବାପା ଜାଣିବେନି ଆମେ ପୁଣି ଯାଇ ଘର ଭିତରେ ଫସିଯାଉଥିଲୁ ସକାଳୁ ସକାଳୁ ଯୋଉଥିରେ କି ବୋଉ ମୋତେ ପ୍ରସନ୍ନ ସାହାଯ୍ୟ କରୁଥିଲା

ज्या कुणी उपदेशात्मक होईज तुम्ही तिकडे कळावी रहिवा दरकार साहित्य समाजपे संदेश रहित की कळात्मकता आम्ही एडपर नांदनिकता रहित नैतिकता रोज साहित्य समाज र चित्र बहन करे साहित्य साहित्य आता जो साहित्य कळात्मकता रुची सहित्यूची नांदनिक साहित्य मुदेली मजे नांदनिक साहित्य सत् साहित्य नांदनिक साहित्य मन करतो धर्म अर्थ काम मुख्य আপনার দেখতুবর্গ ফলপ্রা্তি নহেলে কাব্য লেখা যাইপার না ধর্ম আমার নিহতি দরকার অর্থ দরকার প্রতীপোষণে মুখ্য দরকার সাভেসন অফ লাইফ পুনর্বিজন পুনর্বিমরণম পুনর্ববিজন নি জঠের সয়ন আসবে না নির্বাণ যাও কৌলে গৌতম বুদ্ধ কিন্তু তাদের কামনা পশিযুচ কাম পশু আপনার দেখবে ও শাড়া মহাভারতের ওিয়া জাতির জীবন বেদ শার মহভারত ওড়িয়া ভাগবত অতিভ জগন্নাথ দাস সবুজে ইয়ে কামনা লুচি অ ଏଇ ଗୋଟେ ଉଦାହରଣ ଦେଉଛି ସାମାନ୍ୟ ମୁଁ ଟିକିଏ ଟିକିଏ ଅଧିକା କହିଦେଉଛି ଯେ ମନେ କରନ୍ତୁ ଶ୍ରୀକୃଷ୍ଣଙ୍କ ରାସକ୍ରୀଡ଼ା ରାସକ୍ରୀଡ଼ା ସମୟରେ ଗୋପାଙ୍ଗନା ମାନଙ୍କୁ ରଖିଦିଆ ଗୋଟେ ପଟେ ଗୋଟେ ପଟେ ଶ୍ରୀକୃଷ୍ଣ ରହିଛନ୍ତି ଏବଂ ସେଇଠି ଗୋପାଙ୍ଗନାମାନଙ୍କୁ ଅବିକଳ ଭାବରେ

ତାହା ଜଣାଇ ଦିଏ ଆମର ମନୋବୃତ୍ତି ଏବଂ ସେଇଆକୁ ନେଇ ଗୋଟିଏ ନାଟ୍ୟଗ ସାହିତ୍ୟିକ ଅଟେ ତା'ର ସୃଷ୍ଟି ରଚନା କରେ ସେଥିପାଇଁ ଆମକୁ ବେଳେବେଳେ ଏ ସମାଜର ଦର୍ଶନ ସହିତ ସମାଜକୁ ଶିକ୍ଷା ଦେବା ସହିତ କିଛି କଳାତ୍ମକତା ରଖିବା ମଧ୍ୟ ଦରକାର କାରଣ ଏହା ହେଉଛି ମନୁଷ୍ୟର ପ୍ରଭୃତି ନିବୃତ୍ତି ରହିବ ପ୍ରଭୃତି ମଧ୍ୟ ରହିବ